ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠି ପଡ଼ି ଚାଲି ଆସିଥିଲି ଆମ ଘର ଚୁଲି ପାଖକୁ, କାହିଁକିନା ମୋତେ ବହୁତ ଶୀତ ଲାଗୁଥିଲା। ଦେଖିପାରୁଥିବେ ମୁଁ କେମିତି କମ୍ବଳ ଘୋଡ଼ିକି ଆସିଛି। ତାପରେ ଆସିକି ଦେଖିଲି ମୋ ବୋଉ ଗୋଟେ ତରକାରୀ ବସେଇଥିଲା ସକାଳେ ମୁଢ଼ି ଖାଇବା ବୋଲି। ତରକାରୀଟା ନାଁ ହେଉଛି ଆଳୁ ଟମାଟୋ ବାଟି ବସା। ତାପରେ ମୁଁ କଷ୍ଟମଷ୍ଟେ ଗାଧେଇକି ବାହାରି ପଡ଼ିଥିଲି ବ୍ୟାଙ୍କ। ବ୍ୟାଙ୍କ ଚାଲିଗଲା ପରେ ଲଞ୍ଚ ଟାଇମ୍ ବେଳକୁ ମମତା ଦିଦି ଆଜି କରୁଥିଲେ ପହଣା ମାଛ ଝୋଳ। ସେ ମାଛ ଗୁଡ଼ିକୁ କାଟିକି ରଖିଥିଲେ, ତାପରେ ଲୁଣ ହଳଦୀ ସବୁ ଗୋଳେଇ ଦେଇଥିଲେ ଆଉ ଝୋଳ ପାଇଁ ପିଆଜ ରସୁଣ କାଟିକି ବି ରଖିଥିଲେ। ତାପରେ ହେଉଛୁ ତେଲ କଢ଼ାରେ ପୁରା ଗରମ କରିଦେଇଥିଲେ। ଗରମ କରିକି ଗୋଟେ ଗୋଟେ ମାଛ ପକାଇଥିଲେ। ସାଙ୍ଗମାନେ, ତୁମେମାନେ ତ ଗୋଟେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଦେଖିଥିବ। ସେଥିରେ ସମସ୍ତେ କହୁଥିବେ ଯେ ତୁମେମାନେ ଯେମିତି ମାଛକୁ, ଚିକେନକୁ ତେଲରେ ପକାଇକି ଛାଣୁଛ, ଯମରାଜ ତୁମକୁ ସେମିତି ତୁମକୁ ବି ଛାଣିବେ ତେଲରେ। ତ ସେଇ କଥା ଭାବିକି ମୁଁ ବେଳେବେଳେ ଡରିଯାଏ। ତାପରେ ବୁଲି ବୁଲି ଆସିକି ପହଞ୍ଚିଗଲି ମାଉସୀ ପାଖରେ। ମାଉସୀ କରୁଥିଲେ କାମ। କି କାମ କରୁଥିଲେ? ଏଇ ମୁଗ, ବିରି, ବାଦାମ ଏଗୁଡ଼ାକ ସବୁ ଖରାରେ ଶୁଖୁଥିଲେ। ମୁଁ ତାଙ୍କୁ ପଚାରିଲି ଯେ କ'ଣ କରିବ ଏସବୁ? ସେ କହିଲେ ବହୁତ ଦିନର ଥିଲା ତ ତାକୁ ଖରାରେ ଟିକେ ଶୁଖେଇଦେଲି। ତାପରେ ପୁଣି ଆସିକି ପହଞ୍ଚିଗଲି ମମତା ଦିଙ୍କ ପାଖରେ। ମମତା ଦି ଆସିଲା ବେଳକୁ ପିଆଜ ତେଲରେ ପକାଇ ସାରିଲେଣି। ପିଆଜ ତେଲରେ ପକାଇକି ଭଲସେ ଲାଲି ହେବା ପର୍ଯ୍ୟନ୍ତ ରଖିଦେଲେ। ତାପରେ ଅଦା ରସୁଣ ପେଷ୍ଟ ପକାଇ ଦେଇକି ଘାଣ୍ଟିଲେ, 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 ଘାଣ୍ଟିଲେ। ତାପରେ ଘାଣ୍ଟି ସାରିକି ସେଥିରେ ପକାଇଦେଲେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇକି ପୁଣି ଘାଣ୍ଟିଲେ, ଘାଣ୍ଟିଲେ। ପୁଣି ସେଥିରେ ପାଣି ପକାଇଦେଲେ। ପାଣି ପକାଇକି ପୁଣି ଘାଣ୍ଟିଲେ, ମିକ୍ସ କଲେ। ତାପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେଲେ। ତା ସେଇଟା କରୁ କରୁ ପୁଣି ଭାତ ହେଇଗଲାଣି, ଭାତ ଗାଳିବାକୁ ଲାଗିଗଲେ। ତାପରେ ପୁଣି ପକାଇଦେଲେ ଆଳୁ। ଆଳୁ ପକାଇ ସାରିକି ପକାଇଦେଲେ ମାଛ। ମାଛକୁ ଭଲସେ ଗୋଳେଇ ଦେଇକି ସେଥିରେ ଢାଳିଦେଲେ ପାଣି। ତାପରେ ପ୍ରସ୍ତୁତ ହେଲା ପହଣା ମାଛ ଝୋଳ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।